ଫେବୃଆରୀ 14 ତାରିଖ ଆସିଲେ ହାତରେ ଗୋଲାପ ଫୁଲ ଆଉ ବହୁତ ସାରା ଗିଫ୍ଟ ଧରି ବାହାରି ପଡ଼ନ୍ତି ପ୍ରାୟତଃ ସମସ୍ତେ ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିବାକୁ। କଥାକଥିତ ଅନୁସାରେ ଏହି ଦିନଟିକୁ ପ୍ରେମ ଦିବସ ବୋଲି କୁହାଯାଏ, କିନ୍ତୁ କାହିଁକି ସେଲିବ୍ରେଟ୍ କରନ୍ତି ଭାଲେଣ୍ଟାଇନ୍ ଡେ କିଛି ଲୋକ ଜାଣନ୍ତି ଆଉ କିଛି ଲୋକ ଜାଣନ୍ତିନି। ଭାଲେଣ୍ଟାଇନ୍ ଡେ କ'ଣ, ଏହାକୁ କାହିଁକି ପାଳନ କରାଯାଏ, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ 91.9 ସାର୍ଥକ ଏଫ୍ଏମ୍ର ଛୋଟ ପ୍ରୟାସ। ଫୋର୍ଟିନ୍ ଫେବୃଆରୀକୁ ବିଭିନ୍ନ ଦେଶମାନଙ୍କରେ ଅଲଗା ଅଲଗା ବିଶ୍ୱାସକୁ ନେଇ ସେଲିବ୍ରେଟ୍ କରାଯାଏ ଏହି ଦିବସଟି। କେବଳ ସେତିକି ନୁହେଁ, କିଛି କିଛି ଦେଶରେ ଗୋଟେ ମାସ ଧରି ସେଲିବ୍ରେଟ୍ କରନ୍ତି ଏହି ଦିବସଟିକୁ, କିନ୍ତୁ ପଶ୍ଚିମ ଦେଶର ପରମ୍ପରା ଅନୁଯାୟୀ ଏହି ପର୍ବଟିକୁ ଭାଲେଣ୍ଟାଇନ୍ ଡେ ରୂପେ ପ୍ରେମପତ୍ରର ଆଦାନ ପ୍ରଦାନରେ ପାଳନ କରାଯାଏ। 1900 ଶତାବ୍ଦୀରେ ଆମେରିକାରେ ଏହି ଦିନଟିକୁ ହଲିଡେ ଘୋଷଣା କରାଯାଇଥିଲା ଆଉ ଗ୍ରିଟିଂସ୍ କାର୍ଡ଼ର ଆଦାନ ପ୍ରଦାନ କରି ସେମାନେ ଏହି ଦିନଟିକୁ ସେଲିବ୍ରେଟ୍ କରିଥିଲେ। କୁହାଯାଏ କି ଭାଲେଣ୍ଟାଇନ୍ ଡେର ମୂଳ ଅର୍ଥରେ ସେଣ୍ଟ ଭାଲେଣ୍ଟାଇନ୍ଙ୍କ ନାଁ ରଖାଯାଇଥିଲା, କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍ଙ୍କ ଐତିହାସିକ କାହାଣୀ ଉପରେ ଅନେକ ବିଭିନ୍ନ ମତ ରଖନ୍ତି। 1969 କ୍ୟାଥୋଲିକ୍ ଚର୍ଚ୍ଚରେ 11 ଜଣ ସେଣ୍ଟ ଭାଲେଣ୍ଟାଇନ୍ ହେବା କାରଣରୁ 14 ଫେବୃଆରୀରେ ତାଙ୍କର ସମ୍ମାନର ପର୍ବ ପାଳନ କରିବାକୁ ଘୋଷଣା କରିଥିଲେ। ସେଥିମଧ୍ୟରୁ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭାଲେଣ୍ଟାଇନ୍ ରୋମ୍ର ସେଣ୍ଟ ଭାଲେଣ୍ଟାଇନ୍କୁ ଆମେ ମାନିଥାଉ। 1260 ସଂଗୃହୀତ ଅରିଆ ଅଫ୍ ଜକବ୍ସ ଡି ଭର୍ଜିନ୍ ନାମକ ପୁସ୍ତକରେ ସେଣ୍ଟ ଭାଲେଣ୍ଟାଇନ୍ଙ୍କ ବର୍ଣ୍ଣନା ମିଳେ। ଏହା ଅନୁସାରେ ରୋମ୍ର 3ୟ ଶତାବ୍ଦୀରେ ସମ୍ରାଟ କ୍ଲଡ଼ିୟସ୍ଙ୍କ ଶାସନ ଚାଲିଥିଲା। ତାଙ୍କ କହିବା ଅନୁସାରେ ବିବାହ କରିବା ଦ୍ୱାରା ପୁରୁଷର ଶକ୍ତି ଓ ବୁଦ୍ଧି କମ୍ ହୁଏ। ସେଥିପାଇଁ ସେ ଏକ ଆଦେଶ ଦେଇଥିଲେ କି ତାଙ୍କର କୌଣସି ସେନା କିମ୍ବା ଅଧିକାରୀ ବିବାହ କରିବେ ନାହିଁ, କିନ୍ତୁ ସେଣ୍ଟ ଭାଲେଣ୍ଟାଇନ୍ ଏହାର ବିରୋଧ କରିଥିଲେ। ଭାଲେଣ୍ଟାଇନ୍ଙ୍କ କହିବା ଅନୁଯାୟୀ ଅନେକ ସେନା ବିବାହ ମଧ୍ୟ କରିଥିଲେ, ହେଲେ ଭାଲେଣ୍ଟାଇନ୍ଙ୍କୁ ଏଥିପାଇଁ କଠୋର ଦଣ୍ଡ ମଧ୍ୟ ଦିଆଯାଇଥିଲା, ଜେଲ୍ର ବନ୍ଦୀଶାଳରେ ବନ୍ଦୀ କରାଯାଇଥିଲା। କୁହାଯାଏ କି ସେଣ୍ଟ ଭାଲେଣ୍ଟାଇନ୍ ତାଙ୍କ ମୃତ୍ୟୁ ସମୟରେ ଜେଲର୍ଙ୍କ ନେତ୍ରହୀନ ଝିଅ ଯାହାଙ୍କର ନାମ ଜାକବ୍ସ ତାଙ୍କୁ ସେ ନେତ୍ରଦାନ କରିଥିଲେ ଏବଂ ତାଙ୍କୁ ଏକ ପତ୍ର ଲେଖିଥିଲେ, ଯେଉଁ ପତ୍ରରେ ଶେଷରେ ସେ ଲେଖିଥିଲେ ୟୋର୍ ଭାଲେଣ୍ଟାଇନ୍। ଆଉ ସେଦିନ ଥିଲା ଫେବୃଆରୀ 14 ତାରିଖ। ସେବେଠାରୁ ତାଙ୍କରି ନାମରେ ସାରା ବିଶ୍ୱ ସେଲିବ୍ରେଟ୍ କରୁଛି ଭାଲେଣ୍ଟାଇନ୍ ଡେ।